ସିଦ୍ଧାର୍ଥ ଦାସ ତୁପ୍ଲା ଗାଁର ଇ ଚାଷୀ ନିଜର 13 ଏକର ଜମିନରେ ଚାଷ କରିକିରି 450 ପ୍ୟାକେଟ ଧାନ ଅମଲ କରିଛନ୍। ଇ ଧାନ ସବୁକେ ବିକବାର ଲାଗି ଟୋକନ ପଞ୍ଜୀକୃତ ହେଇଥିଲା, ହେଲେ ପ୍ୟାକ୍ସ କର୍ମଚାରୀଙ୍କର ଅବହେଳାର ଲାଗି ନି ଆସିପାରିଲା ଟୋକନ, ହେଥିର୍ଲାଗି ଖଲାନ ପଡ଼ି ରହିଛେ ଧାନ। ଇ ଧାନେ ଏବେ ବର୍ଷା ପାଏନ ବାଜିକିରି ଗଜା ହେବାକେ ବି ବସ୍ଲାନ। 13-14 ଏକର ଚାଷ କଲା ପରେ ଏଇଟା କାଁ ହେଲା, ଆଜି ପତେ କିଷାନର କି ଆମର ଯେନ୍ ଇ ଧାନ ମାନେ ଅଛେ, ଇ ଧାନର ଟୋକନ ନେଇ ଆସବାର ତାଲି, ଆଜି ପତେ ନେଇ ଆସବାର ତାଲି। ବିଭାଗୀୟ କଲେକ୍ଟରକେ କହିଲେ ବୋଲୁଛେ, ସେ କଲେକ୍ଟର ବୋଲୁଛେ ଉଲ୍ଟିଆ କଥା କହୁଛେ। ସେ ବୋଲୁଛେ ଯେ ଆପଣ ଶସ୍ତାରେ ଧାନ ଖାଇକି ଦେଇଦିଅ ବୋଲି କହୁଛେ, ଆଉ ଦେଇଦେଲା ବେଲେ ଏବେ 1200-1300 ଟଙ୍କାରେ ଧାନ ଦେଇଦେଲା, କିଷାନକୁ କ'ଣ ଲାଭ ମିଳିବ? କିଏ ଆସିକିରି ଶୁଣବାଟା ନାହିଁ ନା ତୁଛା ମାଳିଆକେ, ଖାଲି ମାନେ ଇଲେକ୍ସନର ଭୋଟ ନେଲା ବେଳେ କି ଆସବେ, ଏବେ ଆସବେ କେ ହେମାନେ, ହେମାନଙ୍କେ ଇଲେକ୍ସନ ସିଂହାସନ ନ ବସବେ, କିଷାନର ଚିନ୍ତା କିଏ କରବା? ଏ ସରକାରକେ ଆମେ ପ୍ରଶ୍ନ ପଚାରୁଛୁ, ଆର୍ ସରକାରଠୁ ଆମେ ଉତ୍ତର ମାଗୁଛୁ କି ଧାନ ବିକ୍ରି ହେବା କି ନାଇଁ ହେବା। ଯଦି ନାଇଁ ହେବା ଷ୍ଟେଟ୍ ଫରୱାର୍ଡ଼ କହିଦିଅନ୍ କି ଚାଷୀମାନେ ତମେ ସେ କାଦରେ ଚଟକି ହେଇଯାଅ, ମାତ୍ର ଆମେ ଧାନ ତମର ନାଇଁ କିଣୁ, ତମେ ତାମାନେ ମିଲର୍ସକେ କମ୍ରୁ କମ୍ ପଇସାରେ ଦେଇଦିଅ। ଏଇଟା ତାମାନେ ଯଦି ମନକୁ ଡିକ୍ଲେରେସନ୍ କରିଦେତେ ଏଇ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ମହୋଦୟ, ତାହେଲେ ଆମେ ସେମାନଙ୍କୁ ଧନ୍ୟବାଦ ତାମାନେ ଅର୍ପଣ କରୁ, ଆମର ଗ୍ରାମ ଚାଷୀମାନଙ୍କୁ ସମସ୍ତେ ମିଶିକିରି ତାଙ୍କର ତାମର ପ୍ରତିମାରେ ମାଳ ଗୋଟେ ଉଳେଇ ଦେତୁ। କୃତାର୍ଥ କରବାଗି ନୂଆପଡ଼ାର ବହୁତଟେ ଚାଷୀଙ୍କର ଏବେ ଏନ୍ତା ସମାନ ଅବସ୍ଥା, କାହାକେ ଟୋକନ ମିଳିଛେ ତ କାହାକେ ନି, ଆରୁ କିଏ ରେଜିଷ୍ଟ୍ରେସନ ପରେ ବି ବିକିନି ପାରବାର ଧାନ। ତୁକ୍ଲା ପ୍ୟାକ୍ସ କର୍ମଚାରୀଙ୍କର ଅବହେଳାର ଲାଗି 27 ଜଣ ଚାଷୀ ଧାନ ବିକ୍ରି କରିନି ପାରବାର, ଏଥିର୍ଲାଗି ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ ଏବେ ଖୁଲା ମେଲାନ ପଡ଼ି ରହିଛେ। ସିଆଡ଼େ ଟୋକନ ନି ଆସିଲେ ଧାନ ନି ଘିନନ୍ ବୋଲି କହିଛନ୍ ମଣ୍ଡି ଅଧିକାରୀ। ତୁକ୍ଲା ଚାଷୀର ଖଲା ଠିଆ ହେଇଛୁ, ଅଘୋଷିତ ମଣ୍ଡି ବନ୍ଦ ହେଇସାରିଲା ନା, ଇନର 50 ଜଣ ଚାଷୀର ବାରମ୍ବାର ଦାବି ସତ୍ତ୍ୱେ, ବାରମ୍ବାର MLA MP କଲେକ୍ଟର ସମସ୍ତଙ୍କୁ ଦେଖା କଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ତାଙ୍କର 50 ଜଣଙ୍କ ଟୋକନ ଇସ୍ୟୁ ନେଇ ହେବାର, ଯେନ୍ଟାକି ଆଜି ଜୁନ୍ ମାସର ଆଜି 18 ତାରିଖ ଆଜି ପର୍ଯ୍ୟନ୍ତ ସେମାନେ ନେଇ ପାଇପାରବା। ଦୁର୍ଭାଗ୍ୟର କଥା ଯେନ ଯେନ୍ ସ୍ଥାନୀୟ ବିଧାୟକ ଅଛନ୍ କି ଯେନ୍ MP ଅଛନ୍, କାହାରି ଦେଖା ନାହିଁ, ସେମାନେ ଖାଲି ଭୋଟ ବେଳେକେ ଭୋଟ ମାଗି ଆସିବେ, ଆଉ ତାଙ୍କର ପାଖେ ବି ଚାଷୀ ସମସ୍ତେ ଯାଇଥିଲୁ, କୌଣସି ତାଙ୍କର କଥାର କର୍ଣ୍ଣପାତ ନେଇ କରିକି ମୁଁ ଖାଲି ଘରେ ବସିକି ଫୋନ କରିଦେଇଛି ବୋଲି କହିଦେଉଛନ୍। ଆମେ ଅନଲାଇନ୍ କରିଥିଲୁ ଆଜ୍ଞା, 148 ଫାର୍ମର ଭେରିଫାଏ 121 ଆସିଲା, 27 ଜଣଙ୍କର ବାଲାନ୍ସ ରହିଛେ, ଟୋକନ ନେଇ ଆସବାର, ଆମେ ତ କିଛି ଜାଣିନି ପାରବା ସାର୍। ଆମେ ତ ସବୁ ଯାହା ଭେରିଫାଏ କରିକି ସବୁ ଡିଟେଲ ଆମେ ପଠେଇଦେଲୁ ଅନଲାଇନ୍ରେ, ସେନେ କାଣା ଅସୁବିଧା ହେଇଛି ତ କିଛି କହିନି ପାରବା ସାର୍। ଆମର ଲେବୁଲ୍ରେ କାଣା ହେବା ସାର୍, ସେଟା ଉପର ଲେବୁଲ୍ରେ ଯେନ୍ଟା ହେବାର ଚାହିଁବା, ଆମେ ଟୋକନ ଆସିଲେ ଧାନ କିଣିବା ଆଜ୍ଞା। ଚାଷୀଙ୍କର ସୁବିଧାର ଲାଗି କରାଗଲା ଟୋକନ ବ୍ୟବସ୍ଥା, ହେଲେ ଏଇ ଟୋକନ ଏବେ ଚଷା ପିଲାର ମୁର୍ଦୁଖା କାରଣ ପାଲଟିଛେ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।